श्रीमद्भागवत तृतीयस्कन्ध चतुर्विंश अध्याय मैत्रेय उवाच एमन्त पत्नीरवचने कर्दम अति सावधाने गोविंद पादे मन देई कहिले पत्नी मुख चाहे शुकवचन स्मरी मने कहन्ति अमृत वचने कर्दम उवाच हे प्रिय शुण मो उत्तर मनरे खेद तु न कर एहि निकटे तो उदरे गोविंद नर कळेबरे जात होइबे तोर भावे तो व्रत तपर प्रस्तावे तु व्रत दान ध्यान करी विष्णु चरण हृदय धरी ए मायामय सुख तेज तपे गोविंद पादे भज से शुक्लवर्ण तोर भावे मोहर तप फल लाभे संशय ग्रंथि तोर चित्ते से दृढ़ बंध कर्म गते से हरि ज्ञान उपदेशे सर्वच्छेदिवे अवशेषे मैत्रेय उवाच से प्रजापतिर संदेश विश्वास गौरव प्रकाश करी भजिले श्रद्धा भावे जगत गुरु हरि पादे हेमंते बहु काल गला हरिर अनुग्रह हेला एबेनी भाव हृदय धरी अशेष मंगल मुरारी प्रवेश प्रजापति अंगे पति कामिनी अंग संगे गर्भ संजोगे देह धरी जन्म होइले नर हरि संसार निस्तारण साधे अनल जन्हे दारु मध्ये आकाशे शुभे नाना वाद्य शुभ मंगल वेदनाद गंधर्व गान सुललित नाचन्ति अप्सराजुथ देवे करन्ति पुष्पवृष्टि महामंगल शुभवृष्टि प्रसन्न दश दिगदिशे जलधि कल्लोल प्रकाशे सकल प्राणीकर मन स्वभावे हुए सुप्रसन्न कर्दम आश्रम मंडल वेष्टित सरस्वती जल मरीचि आदि सप्त ऋषि ब्रह्मार तुले सर्वे आसि परम ब्रह्म सर्वव्यापी सात्विक अंशे सर्वरूपी से तत्व संख्या ज्ञान अर्थे विराज रूपये जगते विशुद्ध चित्त नर हरि कर्दम भक्ति हृदय धरी प्रवेश कर्दम मंदिरे अशेष जन उपकारे कर्दम मुख चाहि भणी आनंद मने कुश पाणी ब्रह्मवाच तुझे मोहर आज्ञा शिरे घेनिये संसार सागरे तपसाधिलु घोर दुखे रमिलु गृह मेधि सुखे पुत्रर धर्मटिए मंत जाहा बोलंती माता तात आदरे सर्वदा करई तेवे से विष्णुଙ୍କୁ तोषई ताहार इह परलोके सकल काल जाए सुखे ए नव कुमारी तोहर परम सुगुण सुंदर ए सृष्टि सर्जन कारण तू एबे मोर बोल शुण मरीचि आदि मुनि जेते ताहांकु बरी शुद्ध चिते যথা উচিতে করি শোভা নিগম মার্গে দিয় বিভা তোহর যশ সর্বকালে অশেষ ভুবন মণ্ডলে এবে তোহর ঘরে হরি অংশে জন্মিলে দেহ ধরি জীবর নিস্তারণ অর্থে কপিଳ রূপে জগতে এ বাক্য কর্দমକୁ কহি ସେ ଦେବହୂତି ମୁଖ ଚାହିଁ कहन्ति प्रभु वेदवर धन्य जीवन मात तोर हे देवहूति शुण तू ही तो पुत्र सामान्य नुहई ए हरि तोहर नंदन छेदिव हृदय बंधन ज्ञान विज्ञान जोगे कर्मे नाशिव धरि जति धर्म शिरे अरुण जटाभार स्वरूपे जगत सुंदर नेत्रचरणे पद्मचिह्न सुंदर जगत मोहन ज्ञाने विज्ञाने एहि देव कर्म मूलकु उपाड़िब परम ज्ञान तोते कही इच्छाए भ्रमिब ए मही ए सिद्ध गणଙ୍କ ईश्वर सुसंख्य ଯୋଗୀଙ୍କର ସାର
तो ଯଶ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳ ଜାନାମ। ମୈତ୍ରେୟ ଉବାଚ କର୍ଦମ ଦେବହୂତି ବେନି ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ସେ ହଂସମୟ ଦିବ୍ୟ ଜାନେ ତକ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦମ ହରଷ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କି ଆଣି ନିଜପୁରେ। ମଙ୍ଗଳ ଦୁର୍ବାସୂତ୍ର ରକ୍ଷେ ବର ବରିଲେ ଏକେ ଏକେ। ମରିଚି ମୁନି ହସ୍ତ ଧରି କଳା କନ୍ୟାକୁ ବର ବରି। ଆନନ୍ଦ ମନେ କରି ବିଭା କିଏ ବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନିଙ୍କି ଦେଲା ତାହା। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନିଙ୍କି ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୁଲ୍ୟସ୍ତେ ହବି ଦେଲା ଦାନ ପୁଲହେ ଗତି ବିଦ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟା ସତୀ ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ ଅଥର୍ବେ ସମର୍ପିଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହେ ନିଜପୁରେ। ଧନେ ସନ୍ତୋଷୀ ତାଙ୍କ ମନ ଗଲେ ସେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ ସମ୍ଭ୍ରମ କର୍ଦମର ମନ। ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ଶୁକ୍ଳ ବାକ୍ୟ ଭାବେ। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ। କର୍ଦମ ଉବାଚ ଦେଖ ମୋହର ଦୁଷ୍ଟପଣ ନ ସେବି ତୁମ୍ଭର ଚରଣ। ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମେ ଯୋଗ ସାଧ୍ୟେ ଯୋଗ ସମ୍ପାଦି ଅନୁବାଦେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ ବନସ୍ତେ ତୋ ଚରଣେ ଭଜେ। ପର୍ଣ୍ଣକୁଟୀର ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ। ତୋ ପାଦ ଦେଖିବାର ଆଶେ ସାଧନ୍ତି ଅନେକ ବରଷେ। ଏମନ୍ତ ପ୍ରଭୁ ତୁମ୍ଭେ ହରି ମୋର ଭୁବନେ ଅବତରି। ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି ତୁମର ଗୃହେ ଅବତରି। ସ୍ୱଭାବେ ସର୍ବଭୂତେ ଥାଉ ଭକତ ଜନେ ବଶ ହେଉ। ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ ତୋ ପାଦ ପଦ୍ମ ଗନ୍ଧା ବାସେ। ସଂସାର ତେଜି ସେ ଭଜନ୍ତି ଅନ୍ତେ ତୋ ଶରୀରେ ବସନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନର ହରି ପ୍ରକାଶୁ ଜ୍ୟୋତି ରୂପ ଧରି। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଜ୍ଞାନ ତୁ ଶ୍ରୀ ବୈରାଗ୍ୟ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୋହି ମୋ ଦୋଷ କ୍ଷମ ଭାବଗ୍ରାହୀ। ତୁ ନାଥ ପରମ ପୁରୁଷ ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆଦି ରୂପ ତୋର ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟୀ କାଳ ରୂପୀ ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପେ ଏ ଜଗତେ। ଶରଣାଗତ ତୋ ଚରଣେ ମୋ ମନେ ରହ ଅନୁକ୍ଷଣେ। ତୁ ପ୍ରଜାପତିଙ୍କର ନାଥ ତୁ ଯେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସୀ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ହୃଦଗତେ। ଧରିଣ ବୁଲିବି ଜଗତେ ଏମନ୍ତ ଆଜ୍ଞା ଦିଅ ମୋତେ। ଏମନ୍ତ କର୍ଦମ ବଚନ ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେଲଭି ପାରେ ମୋର ଭାବ ମୋ ରୂପ ଯୁଗେଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ରମହି।
ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ସାଧୁ କ୍ରିୟା ଯେତେ ସବୁ ସମର୍ପି ଦିଅ ମୋତେ। ମୋର ଚରଣେ ଭାବେ ବଢ଼ି ଚଳତୁ ଗୃହ ବନ୍ଧ ଏଡ଼ି। ସୁହୃଦେ ମୋ ପଦ ଭଜିବୁ ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ ବେଗେ ଯା ତପସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ ମୃତ୍ୟୁ ସକାଶୁ ଆତ୍ମା ରଖ। ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର ଏ ମାୟା ବନ୍ଧନୁ ନିସ୍ତର। ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରେୟ ବାଚ ଏ ମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ। ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ କେବଳ ଆତ୍ମାରେ ଶରଣ। ନିଃସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ଅସତ ପର ସେହି। ଏକାନ୍ତ ଭକ୍ତିର ସେ ରସି ଜିଣିଲା କାଳ ଦଣ୍ଡ ଫାଶୀ। ଭ୍ରମଇ ବନ ଘନ ଗିରି ଦେଖଇ ସର୍ବଭୂତେ ହରି। ଇନ୍ଦ୍ରିୟ ଗଣଙ୍କୁ ନିରୋଧି ଯେସନେ ନିଶ୍ଚଳ ଜଳଧି। ସର୍ବଜ୍ଞ ସର୍ବ ଆତ୍ମା ଭାବେ ଯେ ଭଗବାନ ବାସୁଦେବେ। ଯେ ଭାବେ ରହି ଧୀରପଣ ନିର୍ବାଣ ମୁକ୍ତିର ଭିଆଣ। ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହେ ଏ ଜଗତ ଦେଖେ ଅଭେଦେ ଦୃଷ୍ଟିଗତ। ଅନ୍ତେ ଲଭିଲା ହରି ଭାବ ଯେ ହରି ଦେବଙ୍କୁ ଦୁର୍ଲଭ। ହେମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣେ। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ